ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ରକେଶନ ଯାତ୍ରା ଗପସପ ରାଜେନ୍ଦ୍ର ଫେସବୁକ୍। ଆଜି ମୋ ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ଜଣେଇବି, ନାଟ୍ୟକାର ଦୀପକ ଜେନା 26 ଯାତ୍ରା ପାଇଁ ଏପର୍ଯ୍ୟନ୍ତ ସୁଦ୍ଧା କେଉଁ କେଉଁ ଯାତ୍ରାନୁଷ୍ଠାନକୁ କେଉଁ କେଉଁ ନାଟକ ଦେଇଛନ୍ତି ନାଟ୍ୟକାର ଦୀପକ ଜେନା। ମୋ ସହିତ ରହି ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଜାଣିପାରିବେ ନାଟ୍ୟକାର ଦୀପକ ଜେନା କେଉଁ କେଉଁ ଯାତ୍ରା ପାର୍ଟିରେ କେଉଁ କେଉଁ ନାଟକ ଦେଇଛନ୍ତି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜ୍ଞା ହଁ, ଆପଣମାନେ ସମସ୍ତେ ଜାଣିଥିବେ, ଯାତ୍ରା ଜଗତରେ ଯେତେ ନାଟ୍ୟକାର ଅଛନ୍ତି, ଯେତେ ନାଟକ ଲେଖୁଛନ୍ତି ନାଟ୍ୟକାରମାନେ, ସେଥିମଧ୍ୟରୁ ଦୀପକ ଜେନା ଅନ୍ୟତମ। ସବୁବେଳେ ଚର୍ଚ୍ଚାରେ ଥାନ୍ତି ସବୁଠାରୁ ହାଏଷ୍ଟ ନାଟକ ଦେଇ। ପୂର୍ବ ବର୍ଷ 25 26 ଯାତ୍ରା ଋତୁ କେତେ ଖଣ୍ଡ ନାଟକ ଦୀପକ ଜେନା ଲେଖିଥିଲେ, ଆୱାର୍ଡ଼ ବି ପାଇଥିଲେ। ନିହାତି କମେଣ୍ଟ ମଧ୍ୟରେ ଆପଣମାନେ ମତ ରଖିବେ, 26 27 ଯାତ୍ରା ଋତୁରେ କେତେ ଖଣ୍ଡି ନାଟକ ଏପର୍ଯ୍ୟନ୍ତ ସୁଦ୍ଧା ମାନେ ଯାତ୍ରା ପାର୍ଟିକି ଦେଇଛନ୍ତି। ଆନାଉନ୍ସ ହେଇଯାଇଛି, ଘୋଷଣା ହେଇଛନ୍ତି ଦୀପକ ଜେନାଙ୍କ ଏଇ ନାଟକ। ଆଗକୁ କ'ଣ ଆସିବ, ମୁଁ ନିଶ୍ଚିନ୍ତ ମୋ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇଦେବି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତୋଟି ନାଟକ ଆସିଛି, ମୁଁ ଆପଣମାନଙ୍କୁ ଜଣେଇ ଦେଉଛି। ଆପଣମାନେ ମନ ଧ୍ୟାନ ଦେଇ ଶୁଣନ୍ତୁ। ଯାତ୍ରା ସିଂହବାହିନୀ 26 27 ଯାତ୍ରା ପାଇଁ ନାଟକ ମଞ୍ଚସ୍ଥ କରିବ ଏଇଟା ସେଇ ଦୀପକ ଜେନାଙ୍କ ନାଟକ। କୋଣାର୍କ ଗଣନାଟ୍ୟ 25 26 ଯାତ୍ରା ଋତୁରେ ତୁ ମୋ ଭାଗ୍ୟରେ ନାହୁଁ, ସେଇ ଦୀପକ ଜେନାଙ୍କ ନାଟକ ବହୁତ ଭଲ ପାଇଁ ସାଉଣ୍ଡ ଥିଲା। 26 27 ଯାତ୍ରା ଋତୁରେ ଦୀପକ ଜେନାଙ୍କ ଗୋଟେ ନାଟକ। କୋଣାର୍କ ଗଣନାଟ୍ୟ ଏପର୍ଯ୍ୟନ୍ତ ସୁଦ୍ଧା ଗୋଟେ ନାଟକ ଘୋଷଣା କରିଛି। ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ, ଦୀପକ ଜେନାଙ୍କ ନାଟକ କୋଣାର୍କରେ ମଞ୍ଚସ୍ଥ ହେବ। ସ୍ୱର୍ଣ୍ଣମହଲକୁ ନାଟକ ଦେଇଛନ୍ତି 26 27 ଯାତ୍ରା ଋତୁ ପାଇଁ ତୋ ନାଁ ପାଖରେ ମୋ ନାଁ ଲେଖା। ଯାତ୍ରାଶ୍ରୀ ବିଶ୍ୱ ଦରବାରକୁ 26 27 ଯାତ୍ରା ଋତୁ ପାଇଁ ଢୁଲିଆ ନାଟକ ଦେଇଛନ୍ତି ସେଇ ଦୀପକ ଜେନା। ମଉଡ଼ମଣି ଶିବାନୀ ଗଣନାଟ୍ୟକୁ 26 27 ଯାତ୍ରା ଋତୁ ପାଇଁ ଦୀପକ ଜେନା ଗୋଟାଏ ନାଟକ ଦେଇଛନ୍ତି, ଯେଉଁ ନାଟକ ନାଁ ହେଉଛି ନଈର ନାଁ ବିଲୁଆ ଖାଇ। ଯାତ୍ରା ଧଉଳି ଏପର୍ଯ୍ୟନ୍ତ ସୁଦ୍ଧା ତାର ଗୋଟାଏ ନାଟକ ଡିକ୍ଲେୟାର କରିଛି, ସେ ପୁଣି ଦୀପକ ଜେନାଙ୍କ ନାଟକ। ନାଟକ ଜିହାଦ, ସେଇ ଦୀପକ ଜେନାଙ୍କ ନାଟକ ଯାତ୍ରା ଧଉଳିରେ ମଞ୍ଚସ୍ଥ ହେବ 26 27 ଯାତ୍ରା ଋତୁରେ। ଯାତ୍ରା ରଙ୍ଗମହଲ 26 27 ଯାତ୍ରା ଋତୁରେ ସେଇ ଦୀପକ ଜେନାଙ୍କ ନାଟକ ମଞ୍ଚସ୍ଥ କରିବ। ନାଟକର ନାଁ ହେଉଛି ହରିଶ୍ଚନ୍ଦ୍ର। ଅପେରା ସୂର୍ଯ୍ୟବଂଶୀ 26 27 ଯାତ୍ରା ଋତୁରେ ଯିଏ ନୂଆ କରି ଗଢ଼ି ଉଠୁଛି, ସେଇ ସୂର୍ଯ୍ୟବଂଶୀ ପାଇଁ ଦୀପକ ଜେନା ଗୋଟେ ନାଟକ ଦେଇଛନ୍ତି, ଯେଉଁ ନାଟକର ନାଁ ହେଉଛି ବାଘା। 26 27 ଯାତ୍ରା ଋତୁରେ ନୂଆ କରି ପାଦ ଦେବାକୁ ଯାଉଥିବା ଯାତ୍ରା ମଇଦାନରେ ଯାତ୍ରା କେଶରୀ ତାର ଚାରିଖଣ୍ଡ ନାଟକ ଘୋଷଣା କରିଛି। ସେଥିମଧ୍ୟରୁ ଦୀପକ ଜେନାଙ୍କ ଗୋଟେ ନାଟକ, ଯେଉଁ ନାଟକର ନାଁ ହେଉଛି ଆଖି ଅଛି ଲୁହ ନାହିଁ। ଅପେରା ମାଇସୋରୀ 26 27 ଯାତ୍ରା ଋତୁରେ ଯିଏ ଯାତ୍ରା ମଇଦାନରେ ନୂଆ କରି ପାଦ ଦେବାକୁ ଯାଉଛି, ଦୁଇଟି ନାଟକ ଦୀପକ ଜେନାଙ୍କ ନାଟକ ମଞ୍ଚସ୍ଥ ହେବ ଅପେରା ମାଇସୋରରେ। ପ୍ରଥମ ନାଟକ ଜାନୁଆରୀ 2, 2006, ଦ୍ୱିତୀୟ ନାଟକ ବୋଝ। 26 27 ଯାତ୍ରା ଋତୁରେ ଅପେରା ସୂର୍ଯ୍ୟ ମନ୍ଦିରରେ ସେଇ ଦୀପକ ଜେନାଙ୍କ ନାଟକ ମଞ୍ଚସ୍ଥ କରିବ ଅପେରା ସୂର୍ଯ୍ୟ ମନ୍ଦିର, ରାଗିଚ କି କଥା ହଉନ। ଅପେରା ଶ୍ରୀ ଗଣେଶ 26 27 ଯାତ୍ରା ଋତୁରେ ଯିଏ ଯାତ୍ରା ମଇଦାନରେ ନୂଆ କରି ପାଦ ଦେବାକୁ ଯାଉଛି, ସେ ଅପେରା ଶ୍ରୀ ଗଣେଶର ସେ ଦୀପକ ଜେନାଙ୍କ ଗୋଟେ ନାଟକ ମଞ୍ଚସ୍ଥ ହେବ, ବର୍ଷା ରାତି ଛନକା ତାତି। ଆପଣମାନଙ୍କୁ ଜଣେଇଦେଲି, ଏପର୍ଯ୍ୟନ୍ତ ସୁଦ୍ଧା ଦୀପକ ଜେନା 12ଟି ଯାତ୍ରା ପାର୍ଟିରେ 13ଟି ନାଟକ ଦେଇଛନ୍ତି 26 27 ଯାତ୍ରା ଋତୁ ପାଇଁ। ଯଦି ଦୀପକ ଜେନାଙ୍କ ନାଟକ ଜାଣିପାରିଲେ, କେତୋଟି ନାଟକ କେଉଁ ଯାତ୍ରା ପାର୍ଟି ଦେଇଛନ୍ତି, ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗସାଥି ସେୟାର କରନ୍ତୁ। ଯଦି ନୂଆ କରି ଆମ ଚ୍ୟାନେଲ୍ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ଫେସବୁକ୍ ଦେଖୁଛନ୍ତି, ଫେସବୁକ୍ ଆଇଡ଼ି ଫଲୋ କରି ରଖନ୍ତୁ। ସବୁବେଳେ କହିଛି, ଯାତ୍ରାର ଫ୍ରେଶ୍ ଖବର ପାଇବା ପାଇଁ ଯଦି ଚାହୁଁଛନ୍ତି, ଆମ ସହିତ ଯୋଡ଼ି ରୁହନ୍ତୁ, ସବୁବେଳେ ଫ୍ରେଶ୍ ଖବର ପାଇପାରିବେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ପୁଣି ଦେଖା ହେବ ଆଉ ଏକ ଯାତ୍ରା ଭିଡ଼ିଓ। ଜୟ ଜଗନ୍ନାଥ।